ଦର୍ଶକ ବନ୍ଧୁ, ମୁଁ ସହଦେବ ସ୍ୱାଇଁ ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ କନଷ୍ଟିପେସନ୍ ବା କୋଷ୍ଠବଦ୍ଧ ରୋଗ ବିଷୟରେ କଥା ହେବା। କ'ଣ ସବୁ ଘରୋଇ ଉପଚାର କଲେ ଏଇ କୋଷ୍ଠବଦ୍ଧ ବା କନଷ୍ଟିପେସନ୍କୁ ଆମେ ଦୂର କରିପାରିବା, ସେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଏହିଭଳି ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ପେଟ ରୋଗମାନଙ୍କ ମଧ୍ୟରେ କୋଷ୍ଠବଦ୍ଧ ବ୍ୟାପକ କ୍ଷେତ୍ରରେ ଦେଖାଯାଏ। ଏ ରୋଗ ହେଲେ ଝାଡ଼ା ସଫା ହୁଏ ନାହିଁ। ପ୍ରତିକାର ପାଇଁ ଲୋକେ ଔଷଧ, ଚା, କଫି, ବିଡ଼ି, ଗୁଡ଼ାଖୁ, ସିଗାରେଟ୍ ଏମିତି ବହୁତ ଗୁଡ଼ିଏ ଜିନିଷ ବ୍ୟବହାର କରନ୍ତି, ଆପଣ ଜାଣିଥିବେ। କିନ୍ତୁ ସତ କଥା ହେଲା, ଏହାଦ୍ୱାରା ପ୍ରକୃତରେ କୌଣସି ଲାଭ ହୁଏ ନାହିଁ। ବିଶେଷ ଭାବେ ସହଜ ଆଳସ୍ୟ ଜୀବନଯାପନ କରୁଥିବା ବ୍ୟକ୍ତି, ଗରିଷ୍ଠ ଖାଦ୍ୟ ଖାଉଥିବା ବ୍ୟକ୍ତି ଓ ନିୟମିତ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କୁ ସାଧାରଣ ଭାବେ କୋଷ୍ଠବଦ୍ଧ ବା କନଷ୍ଟିପେସନ୍ ରୋଗଟି ହୋଇଥାଏ। ଏହାଦ୍ୱାରା ପେଟରେ ବାୟୁ ସଞ୍ଚାର ହୁଏ, ଅସ୍ୱସ୍ତି ଲାଗେ। ଏ ରୋଗ ହେଲେ ଖାଦ୍ୟଧାରା ବଦଳାଇବା ନିହାତି ଆବଶ୍ୟକ। ଆମକୁ ଅଧିକ ଫଳ, ଫଳରସ, ଦୁଧ, ପରିବା ଏଇଭଳି କିଛି ଖାଦ୍ୟ ଖାଇବା ଆବଶ୍ୟକ। ସେମିତି କିଛି ଘରୋଇ ଉପଚାର ମଧ୍ୟ ରହିଛି। ଯଦି ଆମେ ସେଗୁଡ଼ିକ ବ୍ୟବହାର କରିବା, ତେବେ କୋଷ୍ଠବଦ୍ଧ ବା କନଷ୍ଟିପେସନ୍କୁ ଦୂର କରିପାରିବା। କ'ଣ ସେଗୁଡ଼ିକ? ରାତିରେ ଶୋଇବା ପୂର୍ବରୁ ଅଧ ଲିଟର ଦୁଧରେ ଗୁଡ଼ ମିଶାଇ ଆପଣ ପିଇପାରିବେ କିମ୍ବା ରାତିରେ କିଛି ଖଜୁରୀକୁ ପାଣିରେ ଭିଜାଇ ରଖି ସକାଳୁ ଚକଟି ଛାଣି ସରବତ କରି ଆପଣ ପିଇପାରିବେ। ତେବେ କନଷ୍ଟିପେସନ୍ ବା କୋଷ୍ଠବଦ୍ଧ ଆପଣଙ୍କର ଦୂର ହେବ। କିମ୍ବା ଦିନକୁ ଦୁଇଟି କାକୁଡ଼ି ଚୋବାଇ ଯଦି ଆପଣ ଖାଇବେ, ତେବେ ଭଲ ଉପକାର ମଧ୍ୟ ପାଇପାରିବେ। ମକା ପୋଡ଼ା କିମ୍ବା ମକା ଖଇ ଖାଇଲେ ମଧ୍ୟ ଉପକାର ଆପଣଙ୍କୁ ମିଳିବ। କିମ୍ବା 250ରୁ 375 ଗ୍ରାମ ଉଷୁମ କ୍ଷୀରରେ 3ରୁ 60 ଗ୍ରାମ ଜଡ଼ା ତେଲ ମିଶାଇ ପିଇଲେ ଘଣ୍ଟାଏ ମଧ୍ୟରେ ଝାଡ଼ା ହୋଇ ପେଟ ସଫା ହୁଏ। ମାତ୍ର ମନେ ରଖିବେ, ଧ୍ୟାନ ରଖିବେ, ଏ ଔଷଧ ବାରମ୍ବାର ବ୍ୟବହାର କରିବେ ନାହିଁ, ନଚେତ ଆପଣ ସମସ୍ୟାରେ ପଡ଼ିପାରନ୍ତି। ରାତିରେ ଗରମ ଦୁଧ ଗିଲାସେ ପିଇଲେ ସକାଳୁ ମଧ୍ୟ ଝାଡ଼ା ସଫା ହୋଇଥାଏ। 4-5 ଚାମଚ ଇସବଗୁଲକୁ କିଛି ସମୟ ପାଣିରେ ବତୁରାଇ ମଧ୍ୟ ଆପଣ ଖାଇପାରିବେ। କିମ୍ବା ପ୍ରତିଦିନ ଅଭ୍ୟାସ କରି କଞ୍ଚା ବେଲ ପୋଡ଼ା କିମ୍ବା 2-3 ଚାମଚ ବେଲ ଶୁଣ୍ଠା ଯଦି ଗୁଣ୍ଡ ଆପଣ ଖାଇବେ, ତେବେ ଆପଣଙ୍କର କୋଷ୍ଠବଦ୍ଧ ଭଲ ହୋଇଥାଏ। କିମ୍ବା ନିୟମିତ ପାଚିଲା ଅମୃତଭଣ୍ଡା ଖାଇଲେ ଆପଣଙ୍କୁ ଭଲ ଉପକାର ମିଳିଥାଏ, କୋଷ୍ଠବଦ୍ଧ ବା କନଷ୍ଟିପେସନ୍ ଦୂର ହୋଇଥାଏ। ତ ଦର୍ଶକ ବନ୍ଧୁ, ଏ ତ ଥିଲା କିଛି ଘରୋଇ ଉପଚାର, ଯାହାଦ୍ୱାରା ଆମେ କନଷ୍ଟିପେସନ୍ ବା କୋଷ୍ଠବଦ୍ଧକୁ ଦୂର କରିପାରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ।